ଜୟ ଜଗନ୍ନାଥ। ଆଜି ଡେ 3। ଡେ 3ରେ ଆମେ ବ୍ରୁଡ଼ିଂରୁ ପେପର୍ ଗୁଡ଼ାକୁ କାଢ଼ି ଦେଇଛୁ। ତା ସହିତ ବ୍ରୁଡ଼ିଂକୁ ଟିକେ ଟିକେ ବଡ଼ କରିଦିଆହେଇଛି, ଯାହାଫଳରେ ଚିକ୍ସ ମାନେ ଖେଳିକି ରହିବେ। ଯେତେବେଳେ ଆପଣ ବ୍ରୁଡ଼ିଂରୁ ପେପର୍ କାଢ଼ୁଛନ୍ତି, ପେପର୍କୁ ଫାର୍ମଠୁ ବହୁତ ଦୂରରେ ଫୋପାଡ଼ିବେ। ଶୀତ ଦିନରେ ଟେମ୍ପରେଚର୍ ମ୍ୟାନେଜମେଣ୍ଟ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଶୀତ ଦିନରେ ଫାର୍ମ ଭାଇମାନେ ଫାର୍ମକୁ ପାଲ ଢାଙ୍କିକି ରଖିଥାନ୍ତି, ସେଥିପାଇଁ ପାଣି ଜମା ହେବାର ସମ୍ଭାବନା ଥାଏ। ସେଥିପାଇଁ ଫାର୍ମକୁ ଟିକେ ଭେଣ୍ଟିଲେସନ୍ ରଖିବେ, ଯାହାଫଳରେ ପାଣି ଜମା ହେବ ନାହିଁ। ତୃତୀୟ ଦିନରେ ଆମର ସକାଳର ମେଡ଼ିସିନ ଦେଇଛୁ ଆମେ, ଆଣ୍ଟିବାୟୋଟିକ୍ ଆଉ ମଲ୍ଟିଭିଟାମିନ୍, ଷ୍ଟ୍ରେସଭେଲ୍ 200 ଏମ୍ ଏଲ୍ ଏବଂ ଭେଣ୍ଡକ୍ସନ୍ 50 ଗ୍ରାମ। ସକାଳର ମେଡ଼ିସିନ ଆମେ ଭେଣ୍ଡକ୍ସନ୍ 50 ଗ୍ରାମ ଏବଂ ଷ୍ଟ୍ରେସଭେଲ୍ 200 ଏମ୍ ଏଲ୍ ଦେଇଛୁ ଏବଂ ସନ୍ଧ୍ୟାରେ ଆମେ ଟିକେ ୱାଟର ଇନଟେକ୍ କରିବା ପାଇଁ ଆଭିସଲ୍ ଦେଇଛୁ, ଯାହାଫଳରେ ବାର୍ଡ଼ମାନେ ୱାଟର ଇନଟେକ୍ କରିବେ ଭଲ ଟିକେ ପାଣି ପିଇବା ପାଇଁ। ସେଥିପାଇଁ ଆମେ ଆଭିସଲ୍ ଦେଉଛୁ। ଆପଣମାନେ ମଧ୍ୟ ଆଭିସଲ୍ ଦେଇପାରିବେ, ନହେଲେ ଅଲଗା କମ୍ପାନୀର ମେଡ଼ିସିନ ଅଛି, ଆପଣ ବି ସେୟା ଦେଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।